बासभवन किभली छात्र कांग्रेस पक्ष अंटा माड़ करा ये पूरा तैयारी देखु मंत्री अरुण साहू घर को अंटा माड़ पूरा ये तैयारी रही छात्र कांग्रेस अनेक अभियोग रही मंत्री ना अनेक तालिका रही हत्या घटना कथा कहते कि मंत्री ना सामना को आसी और बद घेर को आसी मंत्री अरुण साहू एवं परवर्त समय आज ये प्रतिपाद करा भिन्न भिन्न ढंग से अनेक समय आम देखी आंदोलन करा प्रतिपाद करा राजरास्ता को ओह्लाई पूरा राज्य हुलुस्तुल हो जाता एवं परी कथा कहते ये अनेक किसी घटना रही है जो थे कि मंत्री अरुण साहू का ना सामना को आसी जो कि वर्तमान छात्र कांग्रेस पक्षर ये नारा दि जाऊँ प्रतिपाद कर सीधा सड़क चित्र देखुंटे छात्र कांग्रेस पक्षर आज विरोध करा जाउछि प्रतिवाद करा जाउछि एवं मंत्री घर ऊपर को अंटा माड़ करिबा पई ये पूरा तैयारी देखु पुलिस पक्षर मध्य कड़ा सुरक्षा दि जाए कि गोटे बड़ प्रश्न आसुच्छे जितेबले राज्य में अनेक थर आम देखी जो अभियोग आसुच्छे मंत्री अनेक समय मंत्री बिवाद रही बिवाद रही बर से विरोध में कौन से आक्शन ने परे किभली सुरक्षा दि जाऊँगी देखूँ किभली पूरा कड़न में रखा जाए कि गोटे कथा राज्य में अनेक समय घटना घटू और जो घटन मंत्री मान संप्रति आसूँ विशेषकर जो मैंने शासक दल मंत्री रही मंत्री मान सामना को आसू आ सत्वे कहीं विरोध में कार्यानुषाना ए बाबद अधिक आलोचना करवा सहित रिपोर्टर सतरूपा सामंतराय जोड़ रही सतरूपा पूरा घटनाक्रम कौन Ah!
ସତ୍ରୁପା ସାମନ୍ତରାୟ ଲଗାତାର ଭାବେ ଜଣାଉଛନ୍ତି। ସତ୍ରୁପା, ଆଜି ଛାତ୍ର କଂଗ୍ରେସର ଏ ପ୍ରତିବାଦ କାହିଁକି? ଆପଣମାନେ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି। ଆମେ ଆପଣଙ୍କୁ ଫାଷ୍ଟ ଭିଜୁଆଲ ଦେଖାଉଛୁ, ଯେଉଁଥିରେ କି ମନ୍ତ୍ରୀ ଅରୁଣ ସାହୁଙ୍କ ଘର ଉପରକୁ ଟମାଟୋ ମାଡ଼ କରାଯାଇଛି ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ଏ ପ୍ରତିବାଦ କରାଯାଉଛି। ଛାତ୍ର କଂଗ୍ରେସ ପକ୍ଷରୁ ପୂର୍ବରୁ ମଧ୍ୟ ବିରୋଧ କରାଯାଇଛି। ବିଜେପି କଥା କୁହାଯାଉ ବା କଂଗ୍ରେସ କଥା କୁହାଯାଉ, ସବୁବେଳେ ବିରୋଧୀ ଦଳ ହିସାବରେ ପ୍ରତିବାଦ କରିଛନ୍ତି, ଆନ୍ଦୋଳନ କରିଛନ୍ତି ଏବଂ ଆଜି ମନ୍ତ୍ରୀ ଅରୁଣ ସାହୁଙ୍କ ଘର ଉପରକୁ ଟମାଟୋ ମାଡ଼ କରିଛି ଛାତ୍ର କଂଗ୍ରେସ। ଅନେକ ସମୟରେ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ରହିଥିଲା, ଅନେକ କିଛି ଘଟଣାରେ ବିବାଦ ଘେରକୁ ଆସିଥିଲେ ମନ୍ତ୍ରୀ ଅରୁଣ ସାହୁ ଏବଂ ବର୍ତ୍ତମାନ ତାଙ୍କ ଘର ଉପରକୁ ଅଣ୍ଡା ମାଡ଼ କରାଯାଇଥିବା ଚିତ୍ର ସାମ୍ନାକୁ ଆସୁଛି ଏବଂ ଇଏ ଛାତ୍ର କଂଗ୍ରେସ ପକ୍ଷରୁ ବିରୋଧ ପ୍ରତିବାଦ କରାଯାଉଛି। ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ ଯେଉଁଥିରେ କି ଛାତ୍ର କଂଗ୍ରେସ ପକ୍ଷରୁ ଆଜି ବିରୋଧ କରାଯାଉଛି, ପ୍ରତିବାଦ କରାଯାଉଛି। ଦେଖନ୍ତୁ କିଭଳି ଆଜି ଯେତେବେଳେ ଟମାଟୋ ମାଡ଼ କରୁଥିଲେ ଏବଂ ଗେଟ୍ ଭିତରକୁ ମନ୍ତ୍ରୀଙ୍କ ଗେଟ୍ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରୁଥିଲେ, ଠିକ୍ ସେହି ସମୟରେ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ସାମାନ୍ୟ ଉପୁଜିଥିଲା ଏବଂ ପରବର୍ତ୍ତୀ ସମୟରେ ମନ୍ତ୍ରୀ ଅରୁଣ ସାହୁଙ୍କ ଘର ଆଗରେ ପ୍ରତିବାଦ କରୁଛନ୍ତି ଛାତ୍ର କଂଗ୍ରେସ ଏବଂ ଘର ଗେଟ୍ ସମ୍ମୁଖରେ ଛାତ୍ର କଂଗ୍ରେସ ପକ୍ଷରୁ ବିରୋଧ କରାଯାଉଛି, ପ୍ରତିବାଦ କରାଯାଉଛି। ଏ ଚିତ୍ର ବାରମ୍ବାର ଆମେ ପୂର୍ବରୁ ମଧ୍ୟ ଦେଖିଛୁ ବାରମ୍ବାର କିଭଳି ରାଜ୍ୟରେ ଅନେକ କିଛି ଘଟଣାକୁ ନେଇ ହୁଲସ୍ତୁଲ ହୋଇଛି, ମନ୍ତ୍ରୀମାନଙ୍କ ନାଁ ସାମ୍ନାକୁ ଆସିଛି ଅନେକ କିଛି ଘଟଣାରେ, ଯେଉଁଥିରେ କି ବିବାଦକୁ ଆସିଥିଲେ ମନ୍ତ୍ରୀ ଅରୁଣ ସାହୁ ଏବଂ ବର୍ତ୍ତମାନ ଆଜି ଛାତ୍ର କଂଗ୍ରେସ ପକ୍ଷରୁ ଅରୁଣ ସାହୁଙ୍କ ଘର ଉପରକୁ ଟମାଟୋ ମାଡ଼ କରାଯାଇଛି, ଭିନ୍ନ ଢଙ୍ଗରେ ପ୍ରତିବାଦ କରୁଛନ୍ତି। ବହୁତ ମାତ୍ରାରେ ପଇସା କାରବାର କରି ଏମାନେ ଲୁଟ୍ କରୁଛନ୍ତି। ଆପଣ ଉଦାହରଣ ଭଦ୍ରକ ଜାଣିଥିବେ, ଏବେ ସ୍ୱୟଂ ବିଜେପି କଲେଜ ଯିଏ ଆମ ରାଜ୍ୟର ଶିକ୍ଷାର କୋଣାର୍କ ମନ୍ଦିର, ସେ ଶିକ୍ଷାର କୋଣାର୍କ ମନ୍ଦିର ଭିତରେ ବି ଏମାନଙ୍କର ବିଜୁ ଜନତା ଦଳର ନେତାମାନେ ତାଙ୍କ ସାନ ଭାଇକି ଲଗେଇ ପିଲା ଲଗେଇକି ଏ ମନ୍ତ୍ରୀର ଏଜେଣ୍ଟ ମାନେ ଅରୁଣ ସାହୁ ଅଶୋକ ପଣ୍ଡା ମନ୍ତ୍ରୀର ଏଜେଣ୍ଟ ମାନେ ଲାଗିକି ଯେଉଁଭଳି ଭାବରେ ଯାହା ସାର୍ଟିଫିକେଟ୍ ଆଡ଼ମିସନ୍ କଲେ, ଯେଉଁଥିପାଇଁ ଆଜି 12 ବର୍ଷ ହେଲା ଯେଉଁମାନେ ଉଚିତ ମାର୍କ ରଖି ପାଠ ପଢ଼ିବା ଦାର ସିଟ୍ ଦାର ହକ ଅଛି ସେମାନେ ପାଠ ପଢ଼ି ପାରୁନାହାନ୍ତି, ଯେଉଁମାନେ ଦଲାଲଗିରି କରୁଛନ୍ତି ଟଙ୍କା ଦେଇକି ଆଡ଼ମିସନ କରୁଛନ୍ତି, କେଉଁମାନେ ଅଛନ୍ତି? ଆପଣ ସନ୍ତୋଷ ବେଜ ଜଣେ ନାଁ ଶୁଣନ୍ତୁ, ସନ୍ତୋଷ ବେଜ ଜଣେ ହେଉଛନ୍ତି ବିଜୁ ଜନତା ଦଳର ନେତା, ତାଙ୍କ ସାନ ଭାଇ କେଳାଙ୍କରେ ସାମିଲ ଅଛନ୍ତି, ଯେଉଁମାନଙ୍କର ପୁରା ସମ୍ପୃକ୍ତି ଅରୁଣ ସାହୁ ଏବଂ ଅଶୋକ ପଣ୍ଡା ମନ୍ତ୍ରୀଙ୍କ ସହିତ, ଏଯାଏ କଣ ତଦନ୍ତ ହେଇଛି? ଅରୁଣ ସାହୁ ଗୋଟେ ଶିକ୍ଷାମନ୍ତ୍ରୀ, ରାଜ୍ୟର ବିଭିନ୍ନ କଲେଜରେ ଏଇଭଳି ଭାବରେ ଜାଲ୍ ସାର୍ଟିଫିକେଟ୍ ବାହାରୁଛି, କିନ୍ତୁ ଏଯାଏ